ସୂଚନା ଶରତ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମମତା। ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ଆଜି ବହୁ ପବିତ୍ରର ଦିନ। ଆଜି ହେଉଛି ନଭେମ୍ବର 14 ତାରିଖ, ପବିତ୍ର ଶିଶୁ ଦିବସ। ଆଜିକା ଦିନରେ ଗୁରୁ ତାଙ୍କ ଶିଷ୍ୟକୁ ଉପହାର ପ୍ରଦାନ କରିଥାନ୍ତି। ଜବାହରଲାଲ ନେହେରୁ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଇଥାନ୍ତି। ସେଇ ଭଲ ପାଇବାକୁ ବଞ୍ଚେଇବା ପାଇଁ ଆଜି ପ୍ରତ୍ୟେକ ସ୍କୁଲ, କଲେଜ, ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାହେଉଛି। ଆଜି ଆସି ଆମେ ପହଞ୍ଚିଛନ୍ତି ବଣିଆ ହାଇସ୍କୁଲରେ। ଏଠି ଆପଣମାନେ ସିଧାସଳଖ ସୂଚନା ଶରତ ଟିଭି ମାଧ୍ୟମରେ ଦେଖିପାରୁଥିବେ, ଶିଶୁ ଦିବସ ମହା ଆଡ଼ମ୍ବରର ସହିତ ପାଳନ କରାହେଉଛି। ଆମ ପାଖରେ ଅଛନ୍ତି ବଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆସନ୍ତୁ, ତାଙ୍କୁ କିଛି ପଚାରି ବୁଝିବା। ଆଜି ପବିତ୍ର ଶିଶୁ ଦିବସ ଅବସରରେ ପିଲାମାନଙ୍କ ପାଇଁ ଆପଣ କ'ଣ କହିବେ? ପିଲାମାନଙ୍କ ପାଇଁ ଏଟା ହେଉଛି, ତାନେ ଏଇ ଯେଉଁ ଶିଶୁ ଦିବସ ପାଳନ କରାହେଉଛି, ଗୁରୁ ଶିଷ୍ୟ ଭିତରେ ଯେଉଁ ତାନେ ପରମ୍ପରା, ତାନେ ହେଉଛି ଶିଶୁ ଦିବସ, ତାନେ ହେଉଛି ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନେ ଗୁରୁ ହେଉଛି କିଭଳି ଭାବରେ ତାନେ ଗୁରୁଙ୍କୁ ଭକ୍ତି କରିବେ ଏବଂ ଶିକ୍ଷକମାନେ କିଭଳି ଭାବରେ ପିଲାମାନଙ୍କୁ ଭଲ ପାଇବେ, ତାଙ୍କ ପ୍ରତି ଆଫେକ୍ସନ୍ ଭାବ ରଖିବେ ଏବଂ ଜବାହରଲାଲ ନେହେରୁ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଆପଣଙ୍କ ମତରେ ଗୁରୁ ଓ ଶିଷ୍ୟ ମଧ୍ୟରେ କିପରି ସମ୍ପର୍କ ରହିବା ଉଚିତ? ଗୁରୁ ଶିଷ୍ୟ ଭିତରେ ଏଭଳି ସମ୍ପର୍କ ରହିବ, ତାହେଲେ ବାପା ମା ଠାରୁ ଆହୁରି ଉନ୍ନତ ହେବ। ତାହେଲେ ଏଭଳି ସମ୍ପର୍କ ତାହେଲେ ହେଉଛି ତାଙ୍କର କୌଣସି କଥାକୁ ସେ ଲୁଚେଇବେ ନାହିଁ। ଯେଭଳି ଭାବରେ ବାପା ମାଆଙ୍କ ପାଖରେ କଥା ସେୟାର କରୁଛନ୍ତି, ସେଇଭଳି ଭାବରେ ଶିକ୍ଷକମାନଙ୍କୁ ସେ ଭାବିଲେ, ତାହେଲେ ଶିକ୍ଷକ ଆଉ ଗୁରୁ ହେଉଛି ପିଲାଙ୍କ ଭିତରେ ଏତେ ଭଲ ଭାବ ରହିବ, ତାହେଲେ ହେଉଛି ସେମାନେ ପ୍ରତ୍ୟେକ ଜିନିଷକୁ ଠିକ୍ ସେ ଗ୍ରହଣ କରିପାରିବେ। ଆଜି ବି ବଣିଆ ହାଇସ୍କୁଲରେ ମହା ଆଡ଼ମ୍ବରର ସହ ଶିଶୁ ଦିବସ ପାଳନ କରାହେଉଛି। ଗାର୍ଡ଼ିଆନ ମାନଙ୍କ ପାଇଁ ଆପଣ କ'ଣ କହିବେ? କେତେ ପିଲା ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀ ଏଠି? ଛାତ୍ରଛାତ୍ରୀମାନେ ତାହେଲେ ହେଉଛି ପାଖାପାଖି 80% ଉପସ୍ଥିତ ଅଛନ୍ତି। ମୁଁ ହେଉଛି ତାହେଲେ ପ୍ରତ୍ୟେକ ଗାର୍ଡ଼ିଆନ ଏବଂ ହେଉଛି ତାଙ୍କର ତାହେଲେ ହେଉଛି ବାପା ମାଆଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କାହିଁକି ନା ତାଙ୍କ ପିଲାମାନଙ୍କୁ ସେ ସ୍କୁଲକୁ ପଠାଇଛନ୍ତି ଏବଂ ସେମାନେ ଉପସ୍ଥିତ ହୋଇଛନ୍ତି ଏବଂ ଯାହା ଆମେ ସଭାରେ ଯାହା ଉଦ୍ବୋଧନ ଦେଇଛୁ, ତାଙ୍କୁ ଭଲ ଭାବରେ ସେ ଶୁଣିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର ଉପହାର କ'ଣ କ'ଣ ଥିଲା? ଛାତ୍ରଛାତ୍ରୀମାନଙ୍କ ପାଇଁ ଉପହାର ପ୍ରଥମ ହେଉଛି ଆଶୀର୍ବାଦ, ତାହେଲେ ବଡ଼ ଉପହାର, ଏବଂ ସେମାନେ କିଭଳି ଭାବରେ ଜୀବନରେ ଭଲ ମଣିଷ ହେବେ, ସେଇଟା ହେଲା ବଡ଼। ତା ସହିତ ଆମେ ତାଙ୍କୁ ତାଙ୍କର ଜ୍ଞାନ ଅର୍ଜନ କରିବା ପାଇଁ ତାଙ୍କୁ ହେଉଛି ଆମେ ପେନ୍ ପ୍ରଦାନ କରିଛୁ ଏବଂ ତାଙ୍କ ପାଇଁ ସୁଷମ ଖାଦ୍ୟ ବ୍ୟବସ୍ଥା କରିଛୁ। ଆପଣମାନେ ଜାଣିଛନ୍ତି, ଗୁରୁ ହେଉଛନ୍ତି ପିତାମାତାଙ୍କ ଠାରୁ ବଡ଼। ସେ ପିଲାମାନଙ୍କୁ ବହୁତ ଭଲ ପାଇବା, ସ୍ନେହ, ଆଦର ଦେଇଥାନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଯେତେବେଳେ ଆମ ଦେଶୀୟବାସୀ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଗଲେ, ସିଏ କହିଲେ କି ମୋ ଜନ୍ମଦିନ ପାଳନ କର ନାହିଁ, ବରଂ ସେହି ଦିନରେ ଏ କୁନି କୁନି ପିଲାମାନଙ୍କୁ ସ୍ନେହ, ଆଦର, ଭଲ ପାଇବା ଦିଅ। ସେହି ଦିନଠାରୁ ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳନ କରାଯାଉଛି। ଧନ୍ୟବାଦ। ସତ୍ୟର ହେବ ଜୟ। ସୂଚନା ଶରତ ଟିଭିର ପ୍ରତିନିଧି।